ସଂଖ୍ୟାଧିକ ପାର୍ଟି ରହିବାର ଅର୍ଥ ନୁହେଁ ଯେ ଭିନ୍ନ ପ୍ରକାର ରାଜନୀତି ରହିଛି। ରାଜନୀତି ଗୋଟିଏ। ଆପଣମାନେ ଯଦି ଦେଖିବେ ଯେତେ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଅଛନ୍ତି, ଯୋଉମାନଙ୍କୁ ଆମେ କହୁଛେ ମୁଖ୍ୟ ବିଚାରଧାରାର ପାର୍ଟି, ତାହେଲେ ନିର୍ବାଚନ ଲଢିବା, ନିର୍ବାଚନ ଜିତିବା, ସରକାର ଗଢିବା, ସରକାର ଗଢି ସାରିଲା ପରେ ପୁଣି ପରବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ଏବଂ ବିଭିନ୍ନ ମାର୍ଗରେ ଜନତାର ଯୋଉ ମତକୁ ହାସଲ କରିବା, ସେ ଧର୍ମ ଆଧାରରେ ହଉ, ଜାତି ଆଧାରରେ ହଉ, ଆପଣଙ୍କ ସ୍ଥାନୀୟ ଆଧାରରେ ହଉ, ଭାଷା ଭିତ୍ତିକ ହଉ, ବିଭିନ୍ନ ମାର୍ଗରେ ଲୋକଙ୍କୁ ମୋବିଲାଇଜ କରିବା ଏବଂ ତାଙ୍କ ସମର୍ଥନ ହାସଲ କରି ପୁଣି ସରକାର କରିବା, ଏ ପ୍ରକ୍ରିୟା ଚାଲିଥିଲା। ଏତେ ବଡ଼ ଦେଶରେ ଆପଣ ଯଦି ଦେଖିବେ ତାହେଲେ ଯୋଉଥିପାଇଁ ରାଜନୈତିକ ଦଳର ଆବଶ୍ୟକତା ଥାଏ, ଯୋଉଥିପାଇଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ମାଧ୍ୟମରେ ରାଜନୈତିକ ଦଳଙ୍କୁ ଶାସନ କ୍ଷମତାକୁ ଅଣାଯାଏ, ସେ ସମସ୍ତ କାର୍ଯ୍ୟ ଯେମିତିକି ଭାରତବର୍ଷର ପ୍ରତି ପିଲା ଭଲ ପାଠ ପଢିବ, ଭଲ ସ୍କୁଲରେ ପାଠ ପଢିବ, କ୍ୱାଲିଟି ଏଜୁକେସନ ଆମେ ଯାହାକୁ କହୁଛେ, ସବୁ ପିଲାଙ୍କୁ ଦେବା ଆଜି ପର୍ଯ୍ୟନ୍ତ ପସିବଲ ନୁହେଁ। ଭାରତବର୍ଷର ପ୍ରତ୍ୟେକ ପରିବାରର ବ୍ୟକ୍ତିକୁ ଗୋଟେ ଉଚ୍ଚ କୋଟିର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଜି ପର୍ଯ୍ୟନ୍ତ ପସିବଲ ନୁହେଁ। ଭାରତବର୍ଷର ସବୁ ଯୁବକ ଯୁବତୀଙ୍କୁ ରୋଜଗାର ଦେବା ଆଜି ପର୍ଯ୍ୟନ୍ତ ହେଇପାରିନି। ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବା ଆଜି ପର୍ଯ୍ୟନ୍ତ ହେଇପାରିନି। ଭାରତବର୍ଷରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁଠୁ ମୂଳ ପୁଞ୍ଜି ଯୋଉ ସିଟିଜେନ୍ ତିଆରି କରିବା, ନାଗରିକ ତିଆରି କରିବା ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ରୋଜଗାର ନାହିଁ, ବେସିକ ନର୍ମସ୍ ଅଫ୍ ଗଭର୍ନାନ୍ସ ଆମେ ଯାହାକୁ କହୁଛେ ସେଇଟା ନାହିଁ, ସ୍ୱଚ୍ଛତା ନାହିଁ, କରପ୍ସନ ବିରୁଦ୍ଧରେ ସେମିତି ଏକ୍ଜାମ୍ପଲାରୀ ପଦକ୍ଷେପ ନାହିଁ। ଏ ସମସ୍ତ କ୍ଷେତ୍ରକୁ ଯେତେବେଳେ ଦେଖାଯାଏ ସେତେବେଳେ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଦେଖାଯିବ ଯେ ଯେତେ ରାଜନୈତିକ ଦଳ ଥିଲେ ବି ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଭବିଷ୍ୟତ ଆଉ ଲୋକଙ୍କୁ ଏମ୍ପାୱାର କରିବାର ଯୋଉ ରାଜନୀତି ସେ ଖାଲି ରହିଛି। ଯୋଉମାନେ ଭାବିଥିଲେ ଯେ କଂଗ୍ରେସ ଦୁର୍ନୀତି କରୁଛି, ଭାରତୀୟ ଜନତା ପାର୍ଟି ଆସିଲେ ଦୁର୍ନୀତି କମିଯିବ, ଆଜି ସେମାନେ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଅଛି ଆଉ ଏ ସରକାର ନୀତିଗତ ଭାବରେ ଦୁର୍ନୀତି କରୁଛି। ସେ ତ ନୀତି ଶୂନ୍ୟ ଭାବରେ ଦୁର୍ନୀତି ହଉଥିଲା। କଣ ନୀତିଗତ? ଆପଣମାନେ ଦେଖିଲେ ଇଲେକ୍ସନର ଫଣ୍ଡିଂ ପାଇଁ ଇଲେକ୍ଟୋରାଲ ବଣ୍ଡ, ଜନତାକୁ କୁହାଗଲା ତମେ ଜାଣିବନି କିଏ ପଇସା ଦେଲା, କେତେ ଦେଲା, ଆମେ କେବଳ ଚାନ୍ଦା ନେବୁ, ଅପର୍ଯ୍ୟାପ୍ତ ପଇସା ସେଥିରେ ଆସିଲା। ଆପଣ ଜାଣିଲେ ଯେ ଆଜି ଇଡି ସିବିଆଇ ରେଡ୍ କରିବ ଯଦି ଯୋଉ ନେତା ଉପରେ, କାଲି ସେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ ତା କେସ୍ ବନ୍ଦ। ହେମନ୍ତ ବିଶ୍ୱ ଶର୍ମା ଦେଖିଲେ, ଶୁଭେନ୍ଦୁ ଅଧିକାରୀ ଦେଖିଲେ, ଏଠି ଅଜିତ ପାୱାରଙ୍କୁ ଦେଖିଲେ, ରାଣୀଙ୍କୁ ଦେଖିଲେ। ତେଣୁ ଭାରତୀୟ ଜନତା ପାର୍ଟିର ଯୋଉ ସ୍ପଷ୍ଟତା ରହିଛି ଯେ ଆମେ ଦୁର୍ନୀତି କରିବୁ କିନ୍ତୁ ତମେ କେହି କିଛି କହିପାରିବେ, ସିଏ ବି ଗୋଟେ ପ୍ରକାର ପ୍ରମାଣିତ କରିଦେଲା ଯେ ଯୋଉ ପ୍ରଚଳିତ ରାଜନୀତି ସିଏ ଲୋକାଭିମୁଖୀ ନୁହଁ, ଲୋକଙ୍କର ଦୈନନ୍ଦିନ ଜୀବନକୁ ବେଟର କରିବା ପାଇଁ, ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଏ ରାଜନୀତି ଉଦ୍ଦିଷ୍ଟ ନୁହଁ। ଆମେ ଯୋଉ ନିଷ୍ପତ୍ତି ନେଇଥିଲୁ ଗୋଟେ ଯୁବାବର୍ଗ ହିସାବରେ, ଗୋଟେ ନୂଆ ପିଢି ହିସାବରେ ଯେ ଭାରତବର୍ଷରେ ଗୋଟେ ବୈକଳ୍ପିକ ରାଜନୀତିର ଆବଶ୍ୟକତା ରହିଛି ଏବଂ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ସେ ରାଜନୀତି ଆଗକୁ ହେଲ୍ପ କରିବ, ସେ ଯୋଉ ସିଦ୍ଧାନ୍ତ ଥିଲା, ସେ ଯୋଉ କନଭିକ୍ସନ ଥିଲା ଆଜି ବି ରହିଛି। କାରଣ ଆଜିର ପରିସ୍ଥିତିରେ ସେ କନଭିକ୍ସନ ଆହୁରି ମଜବୁତ ହେଇଛି ଏବଂ ସେ ଲକ୍ଷ୍ୟ ଆହୁରି ପ୍ରାଞ୍ଜଳ ହେଇଛି। ସେଥିପାଇଁ ମୁଁ ଭାବୁଛି ସେ ରାଜନୀତିର ଆବଶ୍ୟକତା ଥିଲା ଆଉ ସେ ରାଜନୀତି ଆଜି ଆମେ କରୁଛୁ।